ସଭାପତି, ତାଙ୍କ ସେକ୍ରେଟାରୀ, କ୍ୟାସିୟର, ଏମାନଙ୍କର ନାଁ ମନେ ରଖିବ। ଯେତେବେଳେ ଆମେ ଆପାର୍ଟମେଣ୍ଟ ଭିତରେ ପଶିଲେ, ଏତକ ଜିନିଷ ମନେ ରଖିବାକୁ ପଡ଼ିବ। ତାପରେ ଆମେ ଦେଖିବାକୁ ପଡ଼ିବ, ପ୍ରତ୍ୟେକ ଆପାର୍ଟମେଣ୍ଟର ଗୋଟେ ଲୋଗୋ ଥାଏ। ଲୋଗୋ କ'ଣ? ସେଇ ଲୋଗୋଟା ଯେଉଁ ଚାରି ଚକିଆ ଗାଡ଼ିର ଆଗରେ ମରା ହେଇଥିବ, ଗୋଟେ ସିମ୍ବଲ, ଲୋଗୋ ସିମ୍ବଲ କୁହନ୍ତି। ଏଇ ସିମ୍ବଲଟା ଆମ ଆପାର୍ଟମେଣ୍ଟର। ସେଇ ସିମ୍ବଲ ଯେଉଁ ଗାଡ଼ିରେ ଲାଗିଥିବ, ତମେ ଭାବିବ ଏଇ ଆପାର୍ଟମେଣ୍ଟର ଗାଡ଼ି ସିଏ। ତାହେଲେ ତାକୁ ଏଣ୍ଟ୍ରି ଦରକାର ନାହିଁ, ତାକୁ ଫ୍ରିରେ ଛାଡ଼ିବ। କାରଣ ସେକ୍ରେଟାରୀ ତୁମକୁ ବୁଝେଇ ଦେବେ ଯେ ଆମ ଆପାର୍ଟମେଣ୍ଟର ଗାଡ଼ି, ଆମକୁ ଛାଡ଼ିଦେବ, ଅଟକେଇବନି। ବୁଝିଲ କି? ଯଦି କୌଣସି ଗୋଟେ ଗାଡ଼ି ଆସୁଛି, ସେଇ ଗାଡ଼ିରେ ତମ ଦେଖିଲ ଏଇ ଆପାର୍ଟମେଣ୍ଟର ଲୋଗୋ ଇଏ ନୁହଁ, ତାକୁ ଅଟକେଇବ। କେଉଁଠି? ଗେଟ୍ ବାହାରେ। ତାକୁ ପଚାରିବ, ଆପଣ କୁଆଡ଼େ ଯିବେ ଆଜ୍ଞା? ଆପଣ ସାର୍ ଏଇ ସମ୍ବୋଧନ ଥିବ। ପଚାରିଲେ ସେ କହିବେ, ଅମୁକ ଯିବି ସାର୍, ଆପଣ ଟିକେ କଲ୍ଟା ଲଗେଇ ଦିଅନ୍ତୁ। ତା ପାଖକୁ ଯିବେ, ସେ କଲ୍ କରିବ। ସିଏ ଯେତେବେଳେ କଲ୍ କରେ, କଥା ହେବ। ତମେ କଥା ଯେତେବେଳେ ହେବ, ସେତେବେଳେ ତାଙ୍କୁ କହିବ, ସାର୍, ଆପଣ ଟିକେ ସିକ୍ୟୁରିଟିକୁ ଫୋନ୍ କରିଦିଅନ୍ତୁ। ସିକ୍ୟୁରିଟି ତମ ନମ୍ବର ତାଙ୍କ ପାଖରେ ଥିବ। ଦେଖ, ଗୁଡ଼ାଏ ଲୋକ କାହିଁ ସାଙ୍ଗସାଥି ମାନେ, ଆରେ ମୁଁ ତୋତେ କଲ୍ କରିଥିଲି, ତୁ କହିଦେବୁ, ଛାଡ଼ିଦେ। କିନ୍ତୁ ଏଇ ଟାଇପ୍ର ଅସୁବିଧା ହେଇଛି, ସେ ତାର ଶତ୍ରୁ ଥିବ, ଅନ୍ୟ କାହାକୁ ମର୍ଡ଼ର କରିବାକୁ ଯାଉଥିବ। ଯେତେବେଳେ କ'ଣ ହେବ, ତାପରେ ସିକ୍ୟୁରିଟି କି ଆପଣ ଟିକେ କଲ୍ କରିଦିଅନ୍ତୁ। ଯଦି ସିଏ ଠିକ୍ ଲୋକ ହେଇଥିବ, ସିଏ ସେପଟେ ସିକ୍ୟୁରିଟି ଫୋନ୍ କରିବ, ଛାଡ଼ିଦେବେ। ତାହେଲେ ତୁମେ ଜାଣିବ ଏ ଠିକ୍ ଜାଗାକୁ ଯାଉଛି। ବିନା ଇନଷ୍ଟ୍ରକ୍ସନରେ କେବେ କାହାକୁ ଏଣ୍ଟ୍ରି କରେଇବ ନାହିଁ। ଆକୁ ଗୋଟେ ଦେଖିବ, ହାଉସ୍ କିପିଂ ଆଉ ଯେଉଁ ରୋଷେଇଆ, ଇଏ ସବୁ ବଡ଼ ଲୋକ। ସେମାନେ ନା ତାଙ୍କ ଘରକୁ ରେଗୁଲାର ଯିବେ। ତାଙ୍କର କିଛି ପଚାରେ ପ୍ରଥମେ ଦିନେ 2 ଦିନ ଦେବେ, ତମେ ଏଠିକି ଆସିଛ ଜାଣିଗଲ, ତାଙ୍କର ଆଉ ଏଣ୍ଟ୍ରି ଦରକାର ନାହିଁ। ରେଗୁଲାର ଯିବା ଆସିବା ଜିନିଷ, ଯେଉଁ ଜିନିଷ ତୁମ ଡାଉଟ୍ ହେଲା, ସିକ୍ୟୁରିଟିର ଅନ୍ୟ ନାମ କଲେ ସନ୍ଦେହ। ପ୍ରତ୍ୟେକ ଦିନ ସନ୍ଦେହ, ଇଏ କାହିଁକି ଏଠିକି ଆସିଛି? କ'ଣ ନେବାକୁ ଆଉଛି କି? ଇଏ ଏତେ ଘୁରି ବୁଲୁଛି କ'ଣ ପାଇଁ? କିଛି ନେଇଯିବ କି? ଆମ ଉପରେ ବିପଦ ପଡ଼ିବ କି? ସଦାବେଳେ କୋଶ୍ଚିନ୍ ଚିହ୍ନ କରିବ। ଯଦି ତୁମେ ଗୋଟେ ଭଲ ସିକ୍ୟୁରିଟି ଗାର୍ଡ଼ ହେଇପାରିବ, ହେଲେ ତୁମ ତମେ ତତ୍ପର ରହିବ। ସେ ସଦାବେଳେ ଲାଇଟ୍ ତାଙ୍କର କେଉଁଠି ଅଛି ଦେଖିବ। ଲାଇଟ୍ର କାମ କ'ଣ କହିଲ? ସନ୍ଧ୍ୟା ହେଲେ ଲାଇଟ୍ ଜଳେଇବ, ସକାଳ ହେଲେ ସେ ଲାଇଟ୍ ବନ୍ଦ। ବୁଝିଲ ନା? ଆଜି ତୁମର ଡେ ଡ୍ୟୁଟି ଅଛି। ସକାଳ 7ଟା ସନ୍ଧ୍ୟା 7ଟା, ତମର ଲାଇଟ୍ଟା ଇଏ ସିଫ୍ଟ ପିଲା ଜଳେଇକି ଯିବେ। ବନ୍ଦ କରିବ କିଏ? ନାଇଟ୍ ପିଲା। ସିଏ ତ 7ଟା ଆସିବେ, ସକାଳ 7ଟା, କିନ୍ତୁ ଲାଇଟ୍ଟା ବନ୍ଦ ହେବ ସକାଳ 5ଟା କି 6ଟାରେ। ତେଣୁ ଉଭୟ ଜାଣିବା ଦରକାର, ଲାଇଟ୍ କେଉଁଠି ଅଛି, କେତେ ଫ୍ୟାନ୍ ଲାଗିଛି, ବୁଝିଲେ କି? ସିସି କ୍ୟାମେରା କେଉଁଠି କେଉଁଠି ଲାଗିଛି, ଏସବୁ କାଉଣ୍ଟିଂ କରିକି ରଖିବ। ବୁଝିଲ? ଏସବୁ ଜିନିଷ। ତାପରେ ତାଙ୍କର ସଭାପତି, ସେକ୍ରେଟାରୀ, କ୍ୟାସିୟର ଯେତେବେଳେ ଆସିବେ, ତାଙ୍କୁ "Good morning sir, good afternoon sir, good evening sir" ବୋଲେ ଇଏ କଲେ ସେ ଭାବିବେ କ'ଣ, ତାଙ୍କୁ ଗୋଟେ ଖୁସି ଲାଗେ, ଯାହା ହଉ ପିଲାର ସଂସ୍କାରୀ। ହେଲେ ତମ ଯେଉଁ ଏଜେନ୍ସି ଉପରେ ତାଙ୍କର ଭଲ ପ୍ରଭାବ ରହିବ, ନା ଏ ପିଲା କରୁଛି। ଯଦି ତମେ ତାଙ୍କୁ କିଛି ରେସ୍ପେକ୍ଟ କରିବନି, ତାଙ୍କୁ ସମ୍ମାନ ଦେବନି, ସେଟା ଅଭିଭାବକ ଆମେ ଗୋଟେ ମାନେ ଭାବିଲେ ଆମ ପଇସା ଦେଇକି ମାନେ ବଞ୍ଚୁଛନ୍ତି କି ଆମ ଯେଉଁ ଦରମାରେ ଚଳୁଛନ୍ତି, ତ ଆମକୁ ଟିକେ ରେସ୍ପନ୍ସିବିଲିଟି ଦେଉନି। ଏଥିରେ କ'ଣ ହେବ? ତମର ଦାନା ପାଣିଟା ହେଲେ କଟିବା ପାଇଁ ବାଟ ଖୋଲିବ। ଆମେ ଗୁଡ୍ ମର୍ଣ୍ଣିଂ ସାର୍ କହିଲେ କ'ଣ ଖରାପ? ସିଏ ବି ପ୍ରତି ନମସ୍କାର କରିବେ ନା ନାଇଁ? ମୁଁ ତମକୁ ନମସ୍କାର ହେଲି, ତମେ ମୋତେ ପ୍ରତି ନମସ୍କାର ହେଉଛ କି ନାହିଁ? ଏତେ ସମ୍ମାନ ବଢ଼ିଲା, ସମ୍ପର୍କ ବଢ଼ିଗଲା, ଯୋଡ଼ି ହେଲା। ଯେତେବେଳେ ଯୋଡ଼ି ହେଇଯିବ ନା, ସେତେବେଳେ ତମେ ଗୋଟେ ଭଲ ମାନେ ପ୍ରଶଂସାର ପାତ୍ର ହେଇଯିବ। ଏଇସବୁ ଛୋଟ ଛୋଟ ଜିନିଷ ରଖିବ। ଗୋଟେ ଲିଫ୍ଟ ରହିଲା। ଲିଫ୍ଟରେ ମନେକର ଯାଉଛି ଲୋକଟା, ତିନି ମହଲାକୁ ଯାଉଛି, ଦୋ ମହଲା ପାସ୍